ବନ୍ଧୁଗଣ ନମସ୍କାର ଆମର ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ହାର୍ଦ୍ଦିକ ସ୍ୱାଗତ ବନ୍ଧୁଗଣ ଚୈତ୍ର ମାସର କୃଷ୍ଣପକ୍ଷ ଏକାଦଶୀକୁ ପାପମୋଚନୀୟ ଏକାଦଶୀ କୁହାଯାଇଥାଏ ଏହି ଏକାଦଶୀ ଏହି ବର୍ଷ 31 ମାର୍ଚ୍ଚରେ ପଡ଼ୁଛି ଏବଂ ପୌରାଣିକ ଧର୍ମ ମାନ୍ୟତା ଅନୁସାରେ ଚୈତ୍ର କୃଷ୍ଣପକ୍ଷର ଏକାଦଶୀ ପାପର ନଷ୍ଟ କରୁଥିବା ଏକାଦଶୀ ଅଟେ ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଏହାର ଫଳ ଓ ପ୍ରଭାବକୁ ଅର୍ଜୁନଙ୍କର ସମକକ୍ଷ ପାଇଁ ପ୍ରସ୍ତୁତ କରିଥିଲେ ଏହି ଏକାଦଶୀ ଜାଣତରେ ବା ଅଜାଣତରେ କରାଯାଇଥିବା ସମସ୍ତ ପ୍ରକାରର ପାପକୁ ନଷ୍ଟ କରିଥାଏ ଏବଂ ଯଦି ଏହି ଦିନ କରାଯାଇଥିବା କିଛି ଖାସ ଉପାୟ ଆପଣଙ୍କ ପାଇଁ ବହୁତ ଜଲ୍ଦି ସିଦ୍ଧ ହୋଇଯାଇଥାଏ ତେଣୁ ବନ୍ଧୁଗଣ ଆଜିର ଏହି ଖାସ୍ ଭିଡ଼ିଓରେ ଏମିତି ଅନେକ ଉପାୟମାନଙ୍କ ମଧ୍ୟରୁ ଏକ ଏମିତି ଉପାୟ କହିବାକୁ ଯାଉଛୁ ଯାହାକି ଆପଣଙ୍କର ସମସ୍ତ ସମସ୍ୟା ସମସ୍ତ କଷ୍ଟ ସମସ୍ତ ଅସୁବିଧାକୁ ନିଶ୍ଚିନ୍ତ ଭାବରେ ଦୂର କରିଦେବ ଏବଂ ଆପଣଙ୍କର ସମସ୍ତ ଇଚ୍ଛାକୁ ଓ ମନସ୍କାମନାକୁ ମଧ୍ୟ ବହୁତ ଶୀଘ୍ର ପୂରଣ କରିଦେବ ତେବେ ସେ ମନସ୍କାମନା ଧନ ସମ୍ବନ୍ଧିତ ହେଇଥାଉ କିମ୍ବା ଅନ୍ୟ ଯେକୌଣସି ସମ୍ବନ୍ଧିତ ହେଇଥାଉ ନା କାହିଁକି ଏମିତିରେ ପ୍ରତ୍ୟେକ ଏକାଦଶୀର ହିନ୍ଦୁ ଧର୍ମରେ ବହୁତ ବଡ଼ ମହତ୍ତ୍ୱ ରହିଛି ଧାର୍ମିକ ମାନ୍ୟତା ଅନୁସାରେ ଏକାଦଶୀକୁ ଦାନର ବହୁତ ଅଧିକ ମହତ୍ତ୍ୱ ରହିଛି ମାନ୍ୟତା ରହିଛି ଯେ ଯଦି ଏହିଦିନ କୌଣସି ବ୍ୟକ୍ତି ପୂଜାର୍ଚ୍ଚନା କରି ଦାନ ଦକ୍ଷିଣା ଦେବା ଦ୍ୱାରା ସମସ୍ତ ମନସ୍କାମନା ଗୁଡ଼ିକ ପୂରଣ ହୋଇଯାଇଥାଏ ତେବେ ଚାଲନ୍ତୁ ଜାଣିବା ବନ୍ଧୁଗଣ କ'ଣ ସେହି ଖାସ୍ ଉପାୟ ତେବେ ବନ୍ଧୁଗଣ ଜାଣିବା ପୂର୍ବରୁ ଗୋଟିଏ କଥା ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦିଅନ୍ତୁ ବନ୍ଧୁଗଣ ଏହା ଏକ ଚମତ୍କାରୀ ଓ ଗୁପ୍ତ ଉପାୟ ଅଟେ ଏବଂ ଏହାକୁ ଆପଣ ଶ୍ରଦ୍ଧାପୂର୍ବକ କରିବା ନିହାତି ଦରକାର ଆପଣଙ୍କର ମନରେ ଅତୁଟ ବିଶ୍ୱାସ ଜାଗ୍ରତ ହେବା ବହୁତ ଜରୁରୀ ଅଟେ ଏହାଦ୍ୱାରା ଏହି ଉପାୟ ବହୁତ ଜଲ୍ଦି ସିଦ୍ଧ ହୋଇପାରିବ ଏହି ଉପାୟକୁ କରିବା ପାଇଁ ଆପଣଙ୍କୁ ଏକ ଲାଲ ରଙ୍ଗର କାଗଜ ନେବାକୁ ପଡ଼ିବ ଆଉ ଯଦି ଆପଣଙ୍କର ପାଖରେ ଲାଲ ରଙ୍ଗର କାଗଜ ନାହିଁ ତେବେ କୁଙ୍କୁମ ସାହାଯ୍ୟରେ ଆପଣ ଯେକୌଣସି କାଗଜକୁ ଲାଲ ମଧ୍ୟ କରିପାରିବେ ଏବେ ଆପଣ ଏହି କାଗଜରେ କଜଳ ସାହାଯ୍ୟରେ ନିଜର ଇଚ୍ଛା କିମ୍ବା ଅସୁବିଧାକୁ ଲେଖିଦିଅନ୍ତୁ ତାପରେ ଏହାକୁ ଏକ ରେଶମ ସୂତାରେ ବାନ୍ଧି ଦିଅନ୍ତୁ ଏବଂ ଆପଣ ଏହି ଖାସ୍ ମନ୍ତ୍ରର ଜପ କରନ୍ତୁ ତେବେ ବନ୍ଧୁଗଣ ଏହି ଖାସ୍ ମନ୍ତ୍ରଟି ହେଉଛି ଓଂ ଏଂ ହ୍ରିଂ କ୍ଲିଂ ଚାମୁଣ୍ଡାଏ ବିଛେ ହଂ ସଂ ଲଂ ଖଂ ଫଟ୍ ସ୍ୱାହା ବନ୍ଧୁଗଣ ଏହା ମନୋକାମନା ସିଦ୍ଧ ମନ୍ତ୍ର ଅଟେ ଏବଂ ଏହାକୁ ଆପଣ 21 ଥର ଜପ କରନ୍ତୁ ଏବଂ ଏହାଦ୍ୱାରା ଆପଣଙ୍କର ସମସ୍ତ ମନସ୍କାମନା ପୂରଣ ହେବ ଏହି ମନ୍ତ୍ର ଆପଣଙ୍କୁ ଦୁର୍ଗା ସପ୍ତଶ୍ରୀ ପୁସ୍ତକରେ ମଧ୍ୟ ମିଳିଯିବ ଏହାପରେ ବନ୍ଧୁଗଣ ଆପଣ ଏହାକୁ ଜଳାଇବାକୁ ପଡ଼ିବ ଓ କାଗଜରେ ପାଉଁଶକୁ କୌଣସି ପୋଖରୀ କିମ୍ବା ବହିଯାଉଥିବା ପାଣିରେ ଭସାଇ ଦେବାକୁ ପଡ଼ିବ ଏହା କରିବା ଦ୍ୱାରା ଆପଣଙ୍କର ଧନ ସମ୍ବନ୍ଧିତ ସମସ୍ତ ସମସ୍ୟା ଓ ଅସୁବିଧା ମଧ୍ୟ ଦୂର ହେବ ଏବଂ ଆପଣଙ୍କର ଭାଙ୍ଗି ଯାଇଥିବା ସଂସାର ମଧ୍ୟ ଯୋଡ଼ି ହୋଇଯିବ ଧନର ଅସୁବିଧା ଦୂର ହୋଇଯିବ କିମ୍ବା ଆପଣଙ୍କର ଯଦି କୌଣସି କରଜ ଭାର ରହିଛି ତାହା ମଧ୍ୟ ଦୂର ହେବ ଏବଂ ଆପଣଙ୍କ ଘରକୁ ଧନ ଆସିବାର ସମସ୍ତ ରାସ୍ତା ଖୋଲିଯିବ ଏବଂ ଆପଣଙ୍କ ପରିବାରରେ ହସ ଖୁସିର ମାହୋଲ ଖେଳିଯିବ କିନ୍ତୁ ବନ୍ଧୁଗଣ ଏହି ଉପାୟକୁ ଆପଣ ଏକାଦଶୀ ମାନେ 31 ମାର୍ଚ୍ଚ ରବିବାର ରାତିରେ କରିବାକୁ ପଡ଼ିବ ତେବେ ଯାଇ ଏହା ସିଦ୍ଧି ଲାଭ କରିପାରିବ ତେବେ ବନ୍ଧୁଗଣ ଆଶା କରୁଛୁ ଯେ ଆପଣଙ୍କୁ ଏହି ଖାସ୍ ଭିଡ଼ିଓଟି ଭଲ ଲାଗିଥିବ ଯଦି ଭଲ ଲାଗିଛି ତେବେ ଭିଡ଼ିଓକୁ ଲାଇକ୍ କରିବା ସହିତ ଅଧିକରୁ ଅଧିକ ସେୟାର କରନ୍ତୁ ଓ ଆମ ଚ୍ୟାନେଲକୁ ନିଶ୍ଚିନ୍ତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଧନ୍ୟବାଦ ଜୟ ଜଗନ୍ନାଥ